ଜୟ ଜଗନ୍ନାଥ ସାଙ୍ଗମାନେ, welcome to our vlog Slok's Happy World। ପୂର୍ବ ଭିଡ଼ିଓରେ ତ ଦେଖିଥିଲେ କେମିତି କ'ଣ ଆମେ ବାଲେଶ୍ୱରଠୁ ଉଟି ଆସି ପହଞ୍ଚି ଯାଇଥିଲୁ। ଆଉ ଆଜି ଚାଲନ୍ତୁ ଦେଖିବା, ଆମେ ଉଟିରେ ଫାର୍ଷ୍ଟ ଡେରେ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ ବୁଲିବାକୁ। ଫାର୍ଷ୍ଟ ଆମେ ଟ୍ୟାକ୍ସି ବୁକ୍ କରିଥିଲୁ ଆଉ ଫୁଲ୍ ଡେଟା ସେ ଟ୍ୟାକ୍ସିରେ ଆମେ ବୁଲିବା ବୁଲିକା। ତ ଆମେ ଫାର୍ଷ୍ଟ ଯାଇଥିଲୁ କୁନ୍ନୁର। ସେଇପଟେ ଗଲା ରାସ୍ତାରେ ଗୋଟେ ପଡ଼ିଥିଲା ଟେଲିସ୍କୋପ୍ ହାଉସ୍, ଯେଉଁଠିକି ବହୁତ ସାରା ମାନେ ଫିଲ୍ମ ସୁଟ୍ ହେଇଛି। ତାର ମାନେ ମେନ୍ ପଏଣ୍ଟ ହେଉଛି କି ତାର ମସଜିଦ୍ ଗୋଟେ ଅଛି ଆଉ ୱାଟରଫଲ୍ ଅଛି ଆଉ ତାର ଭ୍ୟୁ ପୁରା ମସ୍ତ ଥିଲା। ଆଉ ତାପରେ ଆମେ ସେଇଠୁ ସେଇଟା ଦେଖି ସାରିକି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ଡଲଫିନ୍ ନୋଜ୍, ଗୋଟେ ଭ୍ୟୁ ପଏଣ୍ଟ ଅଛି, ତା ନେମ୍ଟା ହିଁ ଡଲଫିନ୍ ନୋଜ୍ ଭ୍ୟୁ ପଏଣ୍ଟ। ଆଉ ସେଠିକାର ତ ଭ୍ୟୁ ତ ମାନେ ମୁଁ କହିବି ପାରିବିନି, ଏତେ ସୁନ୍ଦର, ବହୁତ ନିଆରା ଥିଲା ତାର ଭ୍ୟୁ। ମାନେ ତାର ପାହାଡ଼ ଆଉ ଧଳା ବାଦଲ ଆଉ କୁହୁଡ଼ି ସବୁ ମାନେ ଏତେ ପୁରା ମିଶ୍ରିତ ଥିଲେ, ପୁରା ଏତେ ବଢ଼ିଆ କମ୍ବିନେସନ୍ ହେଇଥିଲା କି ତା ପୁରା ମନ କିଣି ନେଉଥାଏ। ତାପରେ ଆମେ ସେଠି ବହୁତ ସାରା ଫଟୋ ବି ଉଠେଇଲୁ, ଭିଡ଼ିଓ ବନେଇଥିଲୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ ବୋଲି। ତାପରେ ଆମେ ଚାଲିଲୁ ଟପ୍ ଭ୍ୟୁକୁ ଦେଖିବା ପାଇଁ। ଟପ୍ ଭ୍ୟୁର ତ ମାନେ ଟପ୍ରୁ ତାର ଭ୍ୟୁ ପୁରା ଜବରଦସ୍ତ ଥିଲା। ପୁରା ତଳୁ ଯେମିତି ଦେଖିଥିଲୁ, ଟପ୍ରୁ ଆହୁରି ମସ୍ତ ଥିଲା। ସେଇଠୁ ସାଙ୍ଗେ ସାଙ୍ଗେ ଥଣ୍ଡା, ମାନେ ଥଣ୍ଡା ଲାଗୁଥାଏ ନା, ତ ଗରମା ଗରମ କିଛି ଖାଇବାକୁ ଇଚ୍ଛା ହେଉଥିଲା। ଆଉ ସେଠିକାର ଆମେ ମ୍ୟାଗି ଟେଷ୍ଟ କରିବାକୁ ଯାଇଥିଲୁ, ମ୍ୟାଗି ଖାଇଥିଲୁ। ମ୍ୟାଗି ଟେଷ୍ଟ କରିସାରିଲା ପରେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ, ଗୋଟେ ଟି ଗାର୍ଡ଼େନ୍ ଥିଲା, ତ ଟି ଗାର୍ଡ଼େନ୍ ବୁଲିବାକୁ ଯାଇଥିଲୁ। ତାର ଭ୍ୟୁ ତ ପୁରା ମସ୍ତ ଥିଲା। ମାନେ ତାର ଯେଉଁ କୁହୁଡ଼ି ଆଉ ଟି ଗାର୍ଡ଼େନ୍, ମାନେ ସବୁର ଭ୍ୟୁ ପୁରା ମସ୍ତ ଆସୁଥାଏ। ଫଟୋ ତ ପୁରା ମସ୍ତ ଆସୁଥାଏ। ମୁଁ ତ କହୁଥାଏ ଖାଲି ମାନେ ଫଟୋ ଉଠାଅ, ମୋତେ ବିଲକୁଲ ଆସିବାକୁ ହିଁ ଇଚ୍ଛା ହେଉନଥାଏ। ଆଉ ବହୁତ ସୁନ୍ଦର ଥିଲା। ତାପରେ ଆମେ ସେଠୁ ବହୁତ ସାରା ଫଟୋ ଉଠେଇଲୁ, ଏମିତି ଭିଡ଼ିଓ କିଛିଟା କ୍ଲିପ୍ ନେଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ଚକୋଲେଟ୍ ଆଉ ଟି ଫ୍ୟାକ୍ଟ୍ରିକୁ ଦେଖିବା ପାଇଁ। ଆମେ ସେଠି ଯାଇଥିଲୁ ଚକୋଲେଟ୍ ଆଉ ଟି ଫ୍ୟାକ୍ଟ୍ରିକୁ। ତ ସେମାନେ ଟେଷ୍ଟ କରିବାକୁ ଦେଉଥାନ୍ତି ଗୋଟେ ଗୋଟେ ଚକୋଲେଟ୍, ତ ସେମାନେ ତା ବି ପୁଣି ଫ୍ରିରେ ଦେଉଥାନ୍ତି। ତ ମୋତେ ତ ବହୁତ ଟେଷ୍ଟି ଲାଗେ ମାନେ ଚକୋଲେଟ୍ ଖାଇବାକୁ। ତ ମୁଁ ବହୁତ ମାନେ ଏକ୍ସାଇଟେଡ଼ ଥିଲି ଯେ ଫ୍ୟାକ୍ଟ୍ରିରୁ ଚକୋଲେଟ୍ କେମିତି କ'ଣ ଲାଗେ। ଆମେ ବାହାରେ ଥାଏ ଦେଖିଲି, ତାପରେ ଆମେ ସେଠି ଖାଇଲୁ, ଟେଷ୍ଟ କଲୁ। ତାପରେ ସେଠୁ ଆସିଲୁ ଟି ଫ୍ୟାକ୍ଟ୍ରିକୁ। ଟି ଫ୍ୟାକ୍ଟ୍ରିରେ ସେମାନେ ଭେରାଇଟି ଟି ଦେଉଥାନ୍ତି ବି ଟେଷ୍ଟ କରିବା ପାଇଁ। ତ ତାର ଟେଷ୍ଟ ପୁରା ଲାଜବାବ ଥିଲା। ଆମେ ତ ଦୁଇ ତିନିଟା ପ୍ୟାକେଟ୍ କିଣିକି ଆଣିଲୁ ସେଇ ଟି ଫ୍ୟାକ୍ଟ୍ରିରୁ। ତ ଲଞ୍ଚ ଟାଇମ୍ ହେଇଯାଇଥାଏ ତାପରେ। ତ ଆମେ ଲଞ୍ଚ ପାଇଁ ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକିନା ଯାଇଥିଲୁ ଲଞ୍ଚ ପାଇଁ। ଆଉ ସେଇ ଯେଉଁ ରେଷ୍ଟୁରାଣ୍ଟର ଭ୍ୟୁ ନା ପୁରା ମସ୍ତ ଥିଲା। ବର୍ଷା ହେଉଥାଏ, ଝିପ୍ ଝିପ୍ ବର୍ଷା, ତା ସାଙ୍ଗରେ ଟି ଗାର୍ଡ଼େନ୍ ଥାଏ। ତ ଆମେ ସାଙ୍ଗେ ସାଙ୍ଗେ ସେ ବର୍ଷା ପାଗ ଗୋଟେ ଗରମା ଗରମ ଅର୍ଡ଼ର କରିଦେଲୁ ତନ୍ଦୁରୀ ରୁଟି ଆଉ ଫ୍ରାଏଡ଼୍ ରାଇସ୍ ଆଉ ତା ସାଙ୍ଗକୁ ଭେଜ୍ ହାଇଦ୍ରାବାଦୀ ଆଉ ପନିର ବଟର ମସଲା। ଆଉ ଖାଇବା ନା ପୁରା ବହୁତ ବଢ଼ିଆ ଟେଷ୍ଟି ଥିଲା, ଲାଜବାବ ଥିଲା ପୁରା ଖାଇବାର ସବୁ ଟେଷ୍ଟ ଗୁଡ଼ା। ଭୋକ ବି ଲାଗିଥାଏ, ପୁରା ଆତ୍ମା ମନ ସବୁ ଶାନ୍ତି ହେଇଗଲା ଖାଇବା ଖାଇସାରିକିନା। ତ ତାପରେ ଆମେ ସେଠି ଖାଇସାରିକିନା ଟିକେ ବସିଲୁ, ଟିକେ ବର୍ଷା ହେଉଥାଏ ନା, ତ ଟିକେ ସମୟ ବସିଲୁ। ତାପରେ ଆମେ ଯାଇଥିଲୁ ଟି ଗାର୍ଡ଼େନର ଫଟୋ ସୁଟ୍ ପାଇଁ। ଆଉ ସେଠିକାର ଫଟୋ ସୁଟ୍ ମାନେ ତାଙ୍କର ଏସବୁ କଷ୍ଟ୍ୟୁମ୍ ଥିଲା, ତ ଆମେ କଷ୍ଟ୍ୟୁମ୍ ପିନ୍ଧିଲୁ, ପିନ୍ଧିକି ଫଟୋ ଉଠେଇଲୁ। ବହୁତ ସାରା ପୋଜ୍ର, ଭେରାଇଟି ପୋଜ୍ର ପୁରା ମନ ଶାନ୍ତି କରିକିନା ଫଟୋ ଉଠେଇଛୁ। ସେମାନେ ତ କହୁଥାନ୍ତି, ଗାଇଡ଼ କରୁଥାନ୍ତି କେମିତି କେମିତି ପୋଜ୍ରେ ଫଟୋ ଉଠାଇବା ପାଇଁ। ତ ସେମାନେ ଭେରାଇଟି ପୋଜ୍ ବତାଉଥାନ୍ତି, ତ ଆମେ ଖାଲି ଉଠାଉଥାଉ, ମାନେ ଭେରାଇଟି ପୋଜ୍ରେ, ଭେରାଇଟି ଭ୍ୟୁ ପଏଣ୍ଟରେ। ତାପରେ ହଜବେଣ୍ଡ ବି ତାଙ୍କ ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଫଟୋ ଉଠେଇଲେ। ତାପରେ ଆମେ ଦୁଇ ଜଣ ମିଶିକିନା ଫଟୋ ଉଠେଇଲୁ ଅଲଗା ଅଲଗା ଭ୍ୟୁ ପଏଣ୍ଟରେ ସବୁ। ତ ଇଏ ତ ଥିଲା ଆମର ଡେ ୱାନ୍ର ଭିଡ଼ିଓ। ଡେ ଟୁର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ଫଲୋ କରିଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।